ଆଜି ଭାଇ ବାହାଘର ପାଇଁ ଝିଅ ଦେଖିବାକୁ ଯାଇଥିଲୁ। ଭାଇ ବହୁତ ଖୁସି ଥିଲା। ଭାଇ ଖୁସିରେ କହିଲା ମୋ ବାହାଘରରେ ମୁଁ ବଢିଆ ସେରୱାନୀଟେ କରିବି। ମୁଁ ବି କହିଦେଲି ମୋର ଗୋଟେ ଭଲ ଲେହେଙ୍ଗାଟେ କରିବି। ଭାଇକୁ କଣ ଜଣା ଅଛି ଆଜି କଣ ହେବ ସେଠି? ଆମେ ରେଡି ହୋଇ ପହଞ୍ଚିଗଲୁ ଝିଅ ଘରେ। ଝିଅ ଦେଖିବାକୁ ବହୁତ ସୁନ୍ଦର। ଭାଇ ଝିଅକୁ ଦେଖି କହିଲା ମୋର ଝିଅ ପସନ୍ଦ ଅଛି, ମୁଁ ଏଇଠି ମ୍ୟାରେଜ କରିବି। ବାପା ଜ୍ୟୋତିଷକୁ କହିଲେ ପ୍ରଥମେ କୁଣ୍ଡଳି ମିଶାଅ। ଜ୍ୟୋତିଷ କୁଣ୍ଡଳି ମିଶାଇ କହିଲେ ପୁରା ରାଜ ଜଟକ, ପୁଅ ଝିଅ ପୁରା ସମାନ। ଏକଥା ଶୁଣି ଆମେ ସମସ୍ତେ ଖୁସି ହୋଇଗଲୁ। କିନ୍ତୁ ବାପାଙ୍କର କଣ ହଠାତ୍ ହେଲା କେଜାଣି ବସିବା ଜାଗାରୁ ଉଠି କହିଲେ ଚାଲ ଏଠୁ ସବୁ, ଏଠି ମ୍ୟାରେଜ ହୋଇପାରିବନି। ଆମେ ତ ଚିନ୍ତାରେ ପଡିଗଲୁ ବାପାଙ୍କର କଣ ହେଲା। ଭାଇ ତାର ଚିନ୍ତା କରୁଥାଏ ଝିଅକୁ ଦେଖିଲା ସମୟରେ ବାପା ମତେ ଦେଖି ଦେଇନାହାନ୍ତି ତ। ଝିଅର ବାପା ପଚାରିଲେ କଣ ହେଲା? ତମ ପୁଅ କୁଣ୍ଡଳି ସହିତ ମୋ ଝିଅ କୁଣ୍ଡଳି ତ ମିଶିଲା, ସେ ତ ଦୁଇ ଜଣ ସମାନ, ଏମିତି ଯୋଡି କୋଉଠି ମିଳିବନି। ବାପା ସେଉଠୁ କହିଲେ ହଉ ଠିକ ଅଛି, ତୁମ କଥା ମାନିଲି। ମୋ ପୁଅ ଯେମିତି ତମ ଝିଅ ସେମିତି। ହେଲେ ମୋ ପୁଅ ତ ଗୋଟେ ଲଫଙ୍ଗା, କାହାରି କଥା ମାନୁନି, କଣ ବୋହୂ ବି ଆଣିବୁ ସେମିତିକା?